ଆଜ୍ଞା କିଛି ଟଙ୍କା ଦିଅ ଆଜ୍ଞା ଇ ଗରିବର ମୁହଁରେ ଟିକେ ଖାଇବାର ଲାଗି କିଛି ଟଙ୍କା ଦିଅ ଆଜ୍ଞା ତୁମକୁ ଜୁହାର ପଡୁଛି ଆଜ୍ଞା ହବ ହେରେ ମୁଞ୍ଚ ହେଇଛୁ କେମିତି କାମ କରି ଗଲେ 500-600 ଟଙ୍କା କମାତୁ ଆଉ ତୁ ଇନ ଭିକ ମାଗୁଛୁ। ଆଜ୍ଞା ମୋର କଥା ଟିକେ ବୁଝୁନ ଆଜ୍ଞା ମୁଇଁ ବହୁତ ପରିସ୍ଥିତିରେ ଅଛେ ଆଜ୍ଞା 5 ଟଙ୍କା ହେଲେ ଦଉନ ଆଜ୍ଞା ଆମର ଏନ୍ତା ବେକାରିଆ ପିଲାମାନଙ୍କୁ ପଇସା ଦେବାର ଲାଗି ପଇସା ନାଇଁ ନ ତେନି କମେ ଧମେ ଗଲେ 400-500 କମାବ ଯାଅ କମେ ଧମେ ଯାଅ ଆମେ ପଇସା ପତ୍ର ନାଇଁ ଦେବୁ ଯାଅ ବେକାରଟାକେ କି ନେବୁ ସେ କହୁ ନା ହଁ ବେକାରଟାକେ ବସି ଯିବୁ ଯା ତମେ ଯା ପଇସା ପତ୍ର ପାଇବୁ ଯା। ଓ ଆଜ୍ଞା ଶୁଣୁନ ଟିକେ ଶୁଣୁନ ଖାଲି କାଁ ହେଲା ଇ 20 ଟଙ୍କା ନିଅ ଇ 20 ଟଙ୍କା ନିଅ ଆଜ୍ଞା ବାଟୁ ଖାଇକିରି ଯିବ 10 ଟଙ୍କା ମାଗନି ତମେ ଏତେ କଥା ଶୁଣାଇଲ କାମ ମତେ ତମେ ତ ମୋ ନବେ ବଡ ଭିକାରୀ ବୋ ତାଙ୍କ ଲାଗି ମୋର ବିଜନେସ ଟା ବର୍ବାଦ ହେଇଗଲା।